ଆମ ଭାଇଙ୍କର ଏତେ ରାଗ କ'ଣ ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଆମେ କନ୍ୟା ପକ୍ଷ ହେଇକି ବି ବରଯାତ୍ରୀରେ ନାଚି ନାଚି ପୁରା ଧୂଆଁ ଉଡ଼େଇ ଦେଇଥିଲୁ। ଗୋଟେ ଜିଜୁଙ୍କର ଆମର ବରଣୀ ହେଇଯାଇଥିଲା ଆଉ ତାପରେ ତାଙ୍କ ମଣ୍ଡପକୁ କେମିତି ନିଆଯିବ ସେଇଟା ଚିନ୍ତା ହେଇଥିଲା। ଆଲୋ କେମିତି ନିଆହବ କ'ଣ ଏଇ ଦେଖୁନାହାନ୍ତି ତାଙ୍କ ଶାଳକୀ ମହାଶୟ ମାନେ ତାଙ୍କୁ ଟେକି ନେଲେଣି, କିନ୍ତୁ କ'ଣ ହବ ଟେକି ପାରିଲେ ସିନା। ଆଉ ଏପଟେ ବାହାଘରର ପୂଜାବିଧି ସବୁ ଆରମ୍ଭ ହେଇଗଲାଣି। ଫାଇନାଲି ଏତେ ବର୍ଷର ଭଲ ପାଇବାଟା ଏଇଠି ସକ୍ସେସଫୁଲ ହେଲା। ଆମ ଦୁଇ ଜଣଙ୍କୁ ଭଗବାନ ସବୁବେଳେ ଭଲ ରଖନ୍ତୁ। ଆଉ ବରଣମାଳ ପିନ୍ଧେଇଲା ବେଳକୁ ଭାଇ ଆମର ପୁରା ନଇଁଗଲେ। ଆଉ ଏଇଠି ଆମ ଭାଇଙ୍କ ମୁହଁରେ ଖୁସିଟା ଟିକେ ଦେଖନ୍ତୁ। ଭାଇ ସିନା ଆମର ମାଳ ପିନ୍ଧେଇଲା ବେଳେ ଦୟା ଦେଖେଇ ଦେଇଥିଲେ, କିନ୍ତୁ ଭଉଣୀ ଆମର ଛାଡିବା ଜନ୍ତୁ ନୁହଁ। କଷ୍ଟେ ମଷ୍ଟେ କରି ଭାଇ ଆମର ଫାଇନାଲି ମାଳ ପିନ୍ଧେଇ ଦେଲେ। ଆଉ ବାହାଘର ସରିଲା ପରେ ଏଇଠି କଉଡି ଖେଳ ଷ୍ଟାର୍ଟ ହେଇଯାଇଥିଲା। ଆଉ କଉଡି ଖେଳରେ କିଏ ଜିତିଲା ମୁଁ କହିବିନି, ଆପଣ ମାନେ ଯଦି ଏକ୍ସପ୍ରେସନ ଦେଖିକି ଜାଣିପାରୁଛନ୍ତି କମେଣ୍ଟରେ ଟିକେ ଜଣାନ୍ତୁ ତ। ମାଳ ପିନ୍ଧେଇବା ବେଳର ବଦଲାଟା ଭାଇ ଆମର ଆଜି ଏଇଠି ନେଇଗଲେ। ଆଉ ଏମିତି ହସ ଖୁସି ମଜାରେ ବାହାଘରଟା ଆମର କମ୍ପ୍ଲିଟ ହେଇଯାଇଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି କମେଣ୍ଟ ନିଶ୍ଚୟ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ରହୁଛି ଜୟ ଜଗନ୍ନାଥ।